ଭାଇ ଦେଖିବ, ସମୟର ପରିବର୍ତ୍ତନରେ ଯୁଗ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ନୂଆ ବର୍ଷ ଟାଇମ୍ରେ ଆଗକୁ ପିଲାବେଳ କଥା ମନେ ପକାଓ ଭାଇ। ଏ ଟାଇମ୍ରେ ତମେ ଗିଟିଙ୍ଗସି ଦବା ଷ୍ଟାର୍ଟ କରିସାରିବନି। ଗ୍ରିଟିଙ୍ଗସି ନୁହଁ ତ ଭାଇ, ଗିଟିନିସି ଗିଟିନିସି କହନ୍ତି ତାକୁ। ସିଦ୍ଧାନ୍ତ, ରଚନା, ସେବାଗ, ଧୋନି, ତେନ୍ଦୁଲକର ଆଙ୍କ ଫଟୋ ତା ପଛରେ ପୁଣି ଆଣି ଲେଖିବ, ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ୱାନ୍ ଗ୍ଲାସ୍ ୱାଟର, ଟୁ ଗ୍ଲାସ୍ ବିୟର, ଓ ମାଇ ଡିଅର ହାପି ନ୍ୟୁ ଇୟର। ଟ୍ୱିଙ୍କିଲ ଟ୍ୱିଙ୍କିଲ ଲିଟିଲ ଷ୍ଟାର, ସାଙ୍ଗ ମୋର ସୁପର ଷ୍ଟାର। ବାପା ବିକୁଛି ପଚା ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ବାରି ପଛରେ ଅଦା, ସିଦ୍ଧାନ୍ତ ମୋ ଦାଦା, ତାଟିଆରେ ମୁଡ଼ି, ରଚନା ମୋ ଖୁଡ଼ି। ଏମିତି ଭାଇ ପୁଣି ଡାଇରେକ୍ଟ ନେଇକିନା ସାଙ୍ଗକୁ ଇଟିନ୍ସି ଦେଇଦେବୁ? ନା ନା ଭାଇ, ଆଉ ଗୋଟିଏ ସାଙ୍ଗକୁ ଦେବୁ, ସିଏ ନେଇକିନା ତାକୁ ଦେବ। କାଳେ ଡାଇରେକ୍ଟ ଦେଲେ ସାଙ୍ଗ ଭାଙ୍ଗିଯିବ, ଆଉ ପୁଣି କାହାକୁ ଯଦି ଭୁଲରେ ଦେବାକୁ ଭୁଲି ଯାଇଥିବୁ ସିଏ ପୁଣି ରାଗିବ। ଏବେ ସିଏ ମଜା ଆଉ ନାହିଁ ନା, ଯୁଗ ପରିବର୍ତ୍ତନ ହେଇଗଲାଣି। ଏବେ ଭାଇ ସିଧା ହ୍ୱାଟ୍ସଅପ୍ ଗୋଟିଏ ମେସେଜ ଲେଖିଦେବେ, ୱିଶ୍ ୟୁ ଆଣ୍ଡ ୟୋର ଫ୍ୟାମିଲି ଏ ହାପି ନ୍ୟୁ ଇୟର, ଷ୍ଟେ ବ୍ଲେସ୍, ଷ୍ଟେ ହାପି, ଗଡ୍ ବ୍ଲେସ୍ ୟୁ ଅଲ୍ ଫରୱାର୍ଡ଼ କରିଦେବେ ଶେଷ। କିନ୍ତୁ ସେ ଟାଇମ୍ରେ ଭାଇ ଯିଏ ସବୁ ଭଲ ପାଉଥିଲେ ଗ୍ରିଟିଙ୍ଗସ୍ କାର୍ଡ଼ ଦେବା ପାଇଁ, କି କଷ୍ଟରେ ଭାଇ, ସେ ତାକୁ ତ ଡାଇରେକ୍ଟ ଦେଇ ହେବ ନାହିଁ ଭାଇ, ଫୋଲ୍ଡିଙ୍ଗ ବାଲା ଗ୍ରିଟିଙ୍ଗସ୍ କାର୍ଡ଼ ହାର୍ଟ ହେଇଥିବ ତା ଦେହରେ। ସିଏ ପୁଣି ଯିଏ ଦେବ ଲେଖିବ, ଆଇ ଲଭ୍ ୟୁ ପ୍ରିୟତମା, ଇଏ ନୂତନ ବର୍ଷ ତମ ପାଇଁ ଖୁସିର ସୁଆର ନେଇ ଆସୁ, ଆମର ଭଲ ପାଇବା ଏମିତି ଆଗକୁ ବଢ଼ି ଚାଲୁ, ଇତି ତୁମର ପ୍ରିୟା। ପୁଣି ନେଇ ତାକୁ ଯାହାକୁ ଭଲ ପାଉଥିବେ ଦେବା ପାଇଁ ଯେଉଁ କଷ୍ଟ, ଯିଏ ଭଲ ପାଉଥିବ ରଖିବ ତାକୁ ଯେଉଁ କଷ୍ଟ, କେଉଁଠି ଦେଖିବ କିଏ ଦେଖିହେବ, ସେତେବେଳେ ଯେଉଁ ଖୁସି ଯେଉଁ ଆନନ୍ଦ ଥିଲା ଏବେ ଆଉ ଦେଖିବାକୁ ମିଳୁନାହିଁ। ନା ନା ଭାଇ, ସେ ଟାଇମ୍ରେ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ, ମୋର ଗୋଟେ ସାଙ୍ଗଟେ ଥିଲା, ତା ନାଁ ହେଉଛି ରାଜେଶ। ସେ ତାର ବାହାରେ ରହି ପଢାପଢି କରି ସେ ଗୋଟେ ଝିଅଟାକୁ ଭଲ ପାଉଥିଲା, ତା ନାଁ ହେଉଛି ମାମୁ, ଗାଁରେ ଭଲ ପାଉଥିଲା। ଆଉ ରାଜେଶ ଆଇଛି 2009 ନୂଆ ବର୍ଷ, ସେ ଦେଖା କରିବ ମାମୁନିକି, ସେ ଫୋଲ୍ଡିଙ୍ଗ ବାଲା ଗ୍ରିଟିଙ୍ଗସ୍ କାର୍ଡ଼ଟା ଦେବ। ମୋତେ କହିଲା, ଶୁଣୁ ତୁ ଟିକେ ଜଗିଥା, ମୁଁ ଯାଇକିନା ସ୍କୁଲ ପଛରେ ଦେଖା। ଆମର ସେତେବେଳେ ପାର୍କ ଫାର୍କ ନାହିଁ ଗାଁରେ ଭାଇ, ଦେଖା କରିବାକୁ ପାର୍କ ଫାର୍କ ନାହିଁ, କେଉଁଠି ଦେଖା କରିବ? ସ୍କୁଲ ବାରି ପଛରେ, କେଉଁଠି ଧାନ ବିଲରେ, ଧାନ ଯେଉଁ କୁଟା ଗଦା ମୂଳେ, ନଈ କୂଳରେ, ଏମିତିଆ ଭାଇ। ସିଏ କହିଲେ, ଦେଖ ଭାଇ ସ୍କୁଲ ପାଖରେ ତୁ ଜଗିଥା, ମୁଁ ସ୍କୁଲ ପାଖରେ ଯାଇ ତାକୁ ମାମୁନିକି ଦେଇଦେଇ ପଳାଇଆଉଛି। ମୁଁ ଭାଇ ନୂଆ ବର୍ଷଟା ଜଗିଛି, ସିଏ ଯେ ଗଲା ଗ୍ରିଟିଙ୍ଗସ୍ କାର୍ଡ଼, ମାମୁନି ଆଇଲେ ତାଙ୍କର ଦେବା ନେବା ଦେବା ନେବା ହେଉଛନ୍ତି। ମୁଁ ମୋର ଚୁପଚାପ ବୋଲି, ସେତେବେଳେ ଫୋନ୍ ଫୋନ୍ କିଛି ନଥିଲା, ମୁଁ ବୁଲୁଛି, ଭାଇ ମାମୁନି ବାପା ଆଇଲା। ମୋତେ କହିଲା, ଏଠି କ'ଣ କରୁଛୁ? ପୁରୀ ମୁଁ ଚମିକି ବହିନି ତାକୁ ଦେଖି, ଓଏ ମଉସା କ'ଣ କରିବା, ଏଇ ଏଇ ବସିଥିନି ଆଉ। ଭାଇ ମୋ ମାମୁନି ବାପା ହେଉଛି ସେ ଟାଇପ୍ର ଲୋକ ଭାଇ, ମୋର ସେତେବେଳେ ଝାଳ ବାହାରିଗଲାଣି। ମାନେ ଗାଁରେ ଦେଖିବ ଗୋଟେ ଗୋଟେ ଲୋକ ଥାନ୍ତି, ଯେତେବେଳେ ଦେଖିବ ତୁମକୁ କୋଶ୍ଚିନ୍ ପଚାରିବେ, ହଁ ତମ ଗାଁରେ ବି ସମସ୍ତଙ୍କ ଗାଁରେ ଗୋଟେ ଗୋଟେ ଥିବେ ଭାଇ, ମାନେ ସେ ଦେଖିବେ ମାନେ ତୁମକୁ କୋଶ୍ଚିନ୍ ପଚାରିବେ। ମାମୁନି ବାପା ହେଉଛି ସେଇ ଟାଇପ୍ର, ମୋତେ ପଚାରିଲା, ଶୁଣୁ କେଉଁ କ୍ଲାସ୍ରେ ପଢ଼ୁଛୁ? କିରେ ମୁଁ ଦଶମ ମୂଷା। ହେଲେ ଗୋଟେ କୋଶ୍ଚିନ୍ ପଚାରୁଛି କହିଲି, ମୁଁ ପଚାର ମୂଷା ପଚାର। କହିଲେ କହିଲୁ, ପୃଥିବୀ କି ମାଟି ଖୋଳି ଖୋଳି ଯେତେବେଳେ ଯିବା କ'ଣ ବାହାରିବ? ମୁଁ କହିଲି, ପାଣି ବାହାରିବ ମୂଷା, ଆଉ କ'ଣ ବାହାରିବ? ତାପରେ ମୁଁ ତାର ପଥର ବାହାରିବ। କହିଲେ ପଥରକୁ ଖୋଳିକିନା ଗଲା ପରେ? ମୁଁ କହିଲି, ଆଗ୍ନେୟଗିରି ସବୁ ବାହାରିବ, ଆଗ୍ନେୟ ଆଗ୍ନେୟ ନା। କହିଲେ ତାକୁ ଖୋଲିଲା ପରେ? ମୁଁ କହିଲି ସାପ ବାହାରିବି, ନାଗ ନାଗ ଦେବତା। କହିଲେ ଏକ ମାରିମି? ମୁଁ କହିଲି ଆଉ ମଉସା। କହିଲା ଖୋଳି ଖୋଳି ଗଲା ପରେ ଆକାଶ ବାହାରିବ। ମୁଁ କହିଲି କେମିତି? କହିଲେ ଦେଖେ ପୃଥିବୀ ଏମିତି ମହାକାଶ ଚାରିପଟେ ବୁଲୁଛି ଦେଖିଥିବ। ମୁଁ କହିଲି ହଁ, ଆଉ ମାଟା ଖୋଳିଗଲେ ତଳେ ଆକାଶ ଥିବ? ମୁଁ କହିଲି ମଉସା ଏଇଠି ଶୁଣ, ସାଧୁଆ ବେହେରାକୁ ଚିହ୍ନିଛ? କହିଲେ ହଁ। ମୁଁ କହିଲି ତାଙ୍କ ଦୁଇଟା ପୁଅ ଅଛନ୍ତି? କହିଲେ ହଁ, ଗୋଟିଏ ପୁଅ କେଉଁଠି ଚାକିରି କଲାଣି, ଆଉ ଗୋଟେ ପୁଅ ପଢ଼ୁଥିଲା, କ'ଣ କରୁଛି? ମୁଁ କହିଲି ମଉସା ଯାହା କରୁଛି ତା କହିଲେ ଏଇକିନା ତମେ ମୋତେ ନୋଟା ଫୋପାଡ଼ି ମାରିବ, ଜାଣିଛ? ସତରେ ସେ ସାଧୁଆ ଭାଇ ସାନ ପୁଅ ନାଁ ଥିଲା ରାଜେଶ, ଯିଏ ମାମୁନିକି ଦେଖା କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ସମସ୍ତଙ୍କୁ ହାପି ନ୍ୟୁ ଇୟର।